କାଲିମେଳା ଅନ୍ତର୍ଗତ MB-72 ଜାତୀୟ ରାଜପଥରେ ଏକ ଥଣ୍ଡା ବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ଯାଇଛି। ଗାଡ଼ି ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛି ବୋଲି ସୂଚନା ମିଳିଛି, ଯାହାର ନମ୍ବର OD-30B-5573। ଗାଡ଼ିଟି କାଲିମେଳାରୁ ମୋଟୁ ଯିବା ସମୟରେ ଏହି ଘଟଣାଟି ଘଟିଛି। MB-79 ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। କାଲିମେଳାରୁ ଆଶିଷ କୁମାର ବାଇଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ।